ପୃଥିବୀ ବାହାରେ ଅଛି କି ଜୀବନ? ଆମ ପରି ଆଉ କେଉଁଠି ରହିଛି କି ସଭ୍ୟତା? ପୃଥିବୀ ଭଳି ଅନ୍ୟ କୌଣସି ଗ୍ରହରେ ପାଣି ଅଛି କି? ଯଦି ଅଛି ସେଠି କ'ଣ ଜୀବନ ବି ଅଛି? ଏ ସୌରଜଗତରେ କ'ଣ କେବଳ ପୃଥିବୀରେ ହିଁ ଜୀବନ ରହିଛି? ଆକାଶରେ ଦେଖାଯାଉଥିବା କୋଟି କୋଟି ଗ୍ରହ ନକ୍ଷତ୍ର ଉପଗ୍ରହରେ କ'ଣ ବଞ୍ଚିବା ଭଳି ପରିବେଶ ନାହିଁ? ଜୀବନ ସଞ୍ଚାରର ମୁଖ୍ୟ ଉପାଦାନ ଜଳ ଅନ୍ୟ କେଉଁଠି ଅଛି କି? ଏମିତି ସନ୍ଧାନରେ ଲାଗିଛନ୍ତି ବିଶ୍ୱର ବଡ଼ ବଡ଼ ସଂସ୍ଥା। କେବଳ ଆମ ସୌରମଣ୍ଡଳ ନୁହେଁ, ଏହା ବାହାରେ ମଧ୍ୟ ଜଳର ସନ୍ଧାନ ପାଇଁ ଚାଲିଛି ଅହରହ ପ୍ରୟାସ। ଭାରତର ଇସ୍ରୋ ହେଉ କି ଆମେରିକାର ନାସା, ସମସ୍ତଙ୍କ ନଜର ଆମ ଅତି ପରିଚିତ ଚନ୍ଦ୍ର ଉପରେ, ଯାହାକୁ ଆମେ ଜହ୍ନମାମୁଁ ବୋଲି ଜାଣନ୍ତି। ଚନ୍ଦ୍ରରୁ ଶୁଖିଲା ନଦୀ ଭଳି ଦିଶୁଥିବା ଫଟୋ ଆସିବା ପରେ ବୈଜ୍ଞାନିକମାନଙ୍କ ଉତ୍ସାହ ଆହୁରି ବଢ଼ିଯାଇଛି। କେବଳ ଆମ ଜହ୍ନମାମୁଁ ନୁହେଁ, ଆଉ ଏକ ଜହ୍ନମାମୁଁ ମାନେ ଚନ୍ଦ୍ରରେ ମଧ୍ୟ ପାଣିର ସନ୍ଧାନ ମିଳିଛି। ଏହି ଚନ୍ଦ୍ରଟି ଆମ ପୃଥିବୀର ନୁହେଁ, ଆମ ସୌରଜଗତରେ ଥିବା ଶନି ଗ୍ରହର ଏକ ଛୋଟ ଉପଗ୍ରହ। ଶନିର ଉପଗ୍ରହରେ ପାଣିର ସନ୍ଧାନ, ବରଫ ହୋଇ ଜମିଛି ପାଣି। 32 କିଲୋମିଟର ମୋଟାର ବରଫ ନଈ, ନଈ ତଳେ ରହିଛି ମହାସାଗର। ଶନି ଗ୍ରହର ଚନ୍ଦ୍ର ମିମାସରୁ ମିଳିଛି ଜଳର ସନ୍ଧାନ। ଏଠାରେ ବରଫ ନଈ ଥିବା ଦାବି କରିଛନ୍ତି ବୈଜ୍ଞାନିକ, ଯାହା ଏଠାରେ ପାଣିର ଉପସ୍ଥିତିକୁ ପ୍ରମାଣିତ କରୁଛି। କେବଳ ସେତିକି ନୁହେଁ, ଏହି ବରଫର ସ୍ତର ତଳେ ଏକ ମହାସାଗର ଥିବା କହିଛନ୍ତି ବୈଜ୍ଞାନିକ। ମିମାସ ଶନିଠାରୁ 395 କିଲୋମିଟର ଦୂରରେ ରହି ଏହାକୁ ପରିକ୍ରମା କରୁଛି। ଏହାର ବ୍ୟାସାର୍ଦ୍ଧ ବହୁତ କମ୍ ହୋଇଥିବା ବେଳେ ଏହା ଗୋଲାକାର ଆକୃତିର। କହିବାକୁ ଗଲେ ଏହା ଏକ ଛୋଟ ଉପଗ୍ରହ। ମିଳିଥିବା ଫଟୋର ଅନୁସନ୍ଧାନରୁ ମିମାସରେ ଜଳ ତରଳ ଅବସ୍ଥାରେ ନଥିବା କହିଛନ୍ତି ବୈଜ୍ଞାନିକ, ତେବେ ତରଳ ଜଳ ଥିବାକୁ ମଧ୍ୟ ଅସ୍ୱୀକାର କରିନାହାନ୍ତି। କଲରାଡୋର ସାଉଥ୍ ୱେଷ୍ଟ ରିସର୍ଚ୍ଚ ସେଣ୍ଟର ତରଫରୁ ମିମାସକୁ ନେଇ ଆଶ୍ଚର୍ଯ୍ୟଜନକ ତଥ୍ୟ ଦିଆଯାଇଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ମିମାସର ମୋଟା ବରଫର ଚାଦର ତଳେ ଲୁଚି ରହିଛି ଏକ ମହାସାଗର। 2014ରେ ନାସାର କୈସିନ୍ ମହାକାଶ ଯାନ ପଠାଇଥିବା ଫଟୋକୁ ତର୍ଜମା କରାଯିବା ପରେ କୁହାଯାଇଥିଲା ଏହି ଚନ୍ଦ୍ରରେ ପାଣି ଥାଇପାରେ, ହେଲେ ଏହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏତେ ସବୁ ଆଶା ଭିତରେ ଆସିଛି ନିରାଶଜନକ ଖବର। ଅନ୍ୟ ଏକ ଅଧ୍ୟୟନରୁ ଏହି ଉପଗ୍ରହ ମିମାସରେ ଜୀବନ ସୃଷ୍ଟିକୁ ନେଇ ନାସ୍ତିବାଣୀ ଶୁଣାଇଛନ୍ତି ବୈଜ୍ଞାନିକ। ଉପଗ୍ରହ ସଂରଚନା, ଉତ୍ତାପ ଓ ବାତାବରଣକୁ ନେଇ କରାଯାଇଥିବା ଅଧ୍ୟୟନ ସୌରଜଗତରେ ଜଳର ସନ୍ଧାନରେ ଦିନରାତି ଏକ କରିଦେଇଥିବା ବୈଜ୍ଞାନିକଙ୍କୁ ନିରାଶ କରିଦେଇଛି। ନୂଆ ଅଧ୍ୟୟନରୁ ଜଣାପଡ଼ିଛି ମିମାସର ଉପର ପୃଷ୍ଠରେ କେବେ ବରଫ ତରଳିଥିବା ପ୍ରମାଣ ନାହିଁ। ଅଧ୍ୟୟନର ମୁଖ୍ୟ ଏଲିସା ରୋଡେନ୍ଙ୍କ ଅନୁସାରେ ମିମାସ ବହୁତ ଛୋଟ ଉପଗ୍ରହଟିଏ, ଏହା ଅତ୍ୟନ୍ତ ଥଣ୍ଡା, କହିବାକୁ ଗଲେ ଏହା ଏକ ମୃତ ଉପଗ୍ରହ। ଏଠାରେ ଥିବା ବରଫ ନା କେବେ ତରଳିବ ନା ଏଠାରେ ଜୀବନ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେବ। ଏହି ମୃତ ଉପଗ୍ରହରେ ପୃଥିବୀ ପରି ଜଳ ଓ ଜୀବନ ସୃଷ୍ଟି ହେବାର ଆଶା କରିବା ବୃଥା। ଏଠାରେ ମଣିଷ କ'ଣ କୌଣସି ଜୀବ ବଞ୍ଚିବା ଅସମ୍ଭବ। ତେବେ ବୈଜ୍ଞାନିକମାନେ ଏଥିରେ ଭାଙ୍ଗି ପଡ଼ିନାହାନ୍ତି, ସୌରମଣ୍ଡଳରେ ଜଳ ଓ ଜୀବନ ସନ୍ଧାନରେ ପୂର୍ବଭଳି ଲାଗିଛନ୍ତି। ଏମିତି ବି କିଛି ଗ୍ରହ ଓ ଉପଗ୍ରହଙ୍କର ସନ୍ଧାନ ମିଳିଛି ଯେଉଁମାନେ ଆମଠୁ କୋଟି କୋଟି ଆଲୋକ ବର୍ଷ ଦୂରରେ ରହିଛନ୍ତି। ଏହି ଗ୍ରହ ଓ ଉପଗ୍ରହମାନେ ଆମ ପୃଥିବୀ ଭଳି ସମାନ ଦୂରରେ ରହି ସେମାନେ ସୂର୍ଯ୍ୟକୁ ପରିକ୍ରମା କରୁଛନ୍ତି। ଏଠାରେ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଦିନରାତି ହେଉଛି, ନିର୍ଦ୍ଦିଷ୍ଟ ବ୍ୟବଧାନରେ ଋତୁଚକ୍ରରେ ପରିବର୍ତ୍ତନ ହେଉଛି। ଏମିତିକି ଏକାଧିକ ଗ୍ରହର ସନ୍ଧାନ ମିଳିଥିବା ବେଳେ ଏଠାରେ ଜୀବନ ସନ୍ଧାନ ପାଇଁ ଆମ ବୈଜ୍ଞାନିକମାନେ କାମ କରୁଛନ୍ତି। ହୁଏତ ସେଦିନ ବେଶୀ ଦୂର ନାହିଁ, ପୃଥିବୀ ଭଳି ଅନ୍ୟ ଗ୍ରହରେ ପାଣି ଓ ଜୀବନ ଥିବା ଭଳି ଖୁସି ଖବର ବୈଜ୍ଞାନିକମାନେ ଆମକୁ ଦେବେ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ।